ଆଜ୍ଞା, ମାର୍ଗଶିର ମାସ ଆସିଲେ ଘରେ ଘରେ ଲକ୍ଷ୍ମୀପୁରାଣ ଗୀତ ବାଜେ ଆଉ ଘରେ ଘରେ ଲକ୍ଷ୍ମୀପୁରାଣ ବହି ପଢ଼ାଯାଏ। କିନ୍ତୁ ଆଜି ପର୍ଯ୍ୟନ୍ତ ବି ଆମ ଲୋକମାନେ ବୁଝିପାରିଲେନି ଲକ୍ଷ୍ମୀପୁରାଣ ଲେଖିବାର ଉଦ୍ଦେଶ୍ୟ କ'ଣ। ଟିଭିରେ ଦେଖୁଛନ୍ତି, ବହି ବି ପଢ଼ୁଛନ୍ତି, କିନ୍ତୁ ତା ଉଦ୍ଦେଶ୍ୟ ବୁଝିପାରୁନାହାନ୍ତି। ତାହେଲେ ଲକ୍ଷ୍ମୀ ପୂଜା କରିବାର ମାନେ କ'ଣ? ସେ ବହି ପଢ଼ିବାର ମାନେ କ'ଣ? ତା ମାନେ ଗୋଟେ ସଉକି ମେଣ୍ଟନ ହେଉଛି ଯେ ଲକ୍ଷ୍ମୀ ବାର ଆସିଲା ବହି ପଢ଼, ଖାଲି ପଢ଼ନ୍ତି ବୋଲି ପଢ଼ୁଛେ। ଆଜି ବି ଗୋଟେ ଗୋଟେ ଗାଁ ଅଛି, ସେ ହାଡ଼ି ପାଣ ଧୋବା ଚମାର ସମସ୍ତଙ୍କୁ ଛୁଇଁବୁ ନାହାନ୍ତି। ଘରକୁ ଆସିଲେ ସାଇଡ଼୍ କରିଦେବେ, ସାଇଡ଼୍ ହେଇକି ଛିଡ଼ା ହ। ଆଜ୍ଞା, ଜାତି ଆମେ ହିଁ କ୍ରିଏଟ୍ କରିଛେ, କେହି ଛୋଟ କେହି ବଡ଼ ନୁହେଁ।